ମହାପ୍ରଭୁ ଶ୍ରୀଜଗନ୍ନାଥ କେବଳ ଓଡ଼ିଆ ଜାତି ନୁହେଁ, ସମଗ୍ର ମାନବ ସମାଜ ପାଇଁ ତାଙ୍କର ରହିଛି ଯେଉଁ ବାର୍ତ୍ତା, ଯଦି ସମଗ୍ର ବିଶ୍ୱ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାର୍ତ୍ତାରେ ଅନୁପ୍ରାଣିତ ହେବ ତାହେଲେ ବିଶ୍ୱ କେବଳ ଶାନ୍ତିରେ ରହିବ ନାହିଁ, ପ୍ରଗତିର ଶୀର୍ଷରେ ପହଞ୍ଚିବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସବୁଠୁ ବଡ଼ ଉତ୍ସବ ରଥଯାତ୍ରା। ରଥଯାତ୍ରା ଆସୁ ଆସୁ ସମଗ୍ର ବିଶ୍ୱର ନଜର ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ନୀଳାଚଳ ଧାମ ଉପରେ ପଡ଼େ। ଯେତେବେଳେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଖେଇ ଆସିଲାଣି, ସମଗ୍ର ଦୁନିଆ ମହାପ୍ରଭୁଙ୍କର ଅନନ୍ୟ ପ୍ରସଙ୍ଗକୁ ନେଇକି ସବୁଆଡ଼େ ଆଲୋଚନା ହେବ। ଆମେ ଅର୍ଗସ ମାଧ୍ୟମରେ ଓଡ଼ିଶାର ଅଗଣିତ ଜନସାଧାରଣ, ସମସ୍ତ ଜଗନ୍ନାଥ ପ୍ରେମୀ ବିଶ୍ୱାସୀମାନଙ୍କ ପାଖରେ ମହାପ୍ରଭୁଙ୍କ ସମ୍ବନ୍ଧରେ କିଛି ପ୍ରସଙ୍ଗକୁ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହିଁବୁ। ଆମ ସାଙ୍ଗରେ ଇଏ ପ୍ରସଙ୍ଗରେ ସବୁଦିନ ରଥଯାତ୍ରା ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ଅନେକ ଅନେକ ପ୍ରଣାମ, ଆପଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ତତ୍ତ୍ୱର ଜଣେ ବଡ଼ ପଣ୍ଡିତ, ଆପଣଙ୍କୁ ସାରା ଓଡ଼ିଶା ଆପଣଙ୍କୁ ସମ୍ମାନ କରୁଛି। ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ମୁହଁରେ ମହାପ୍ରଭୁଙ୍କ ବାର୍ତ୍ତାକୁ ଜଗନ୍ନାଥଙ୍କ ପ୍ରେମୀଙ୍କ ପାଖରେ ଟିକିଏ ସରଳ ପ୍ରାଞ୍ଜଳ ଭାବରେ ରଥଯାତ୍ରା ପୂର୍ବରୁ ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ। ମହାପ୍ରଭୁଙ୍କର ସବୁଠୁ ବଡ଼ କଥା, ସମଗ୍ର ବିଶ୍ୱରେ ଭାରତବର୍ଷରେ ସବୁଠୁ ବଡ଼ ସମସ୍ୟା ହେଲା କ'ଣ ନା କ'ଣ ବିଭେଦ। ଏବେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଲାଗିଛି, ଏଠି ଜାତି ଜାତି ମଧ୍ୟରେ, ଦେଶ ଦେଶ ମଧ୍ୟରେ ବିଭେଦର ବାତାବରଣ ତିଆରି ହେଉଛି। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏଠି ଜାତିର ବିଭେଦ ନାହିଁ, ସମସ୍ତେ ତାଙ୍କ ପାଖରେ ସମାନ। ଇଏ ବାର୍ତ୍ତା ମହାପ୍ରଭୁଙ୍କଠୁ ଓଡ଼ିଶା ଏବଂ ସମଗ୍ର ବିଶ୍ୱକୁ ଯାଉଛି। ଇଏ ଜଗନ୍ନାଥଙ୍କ ତତ୍ତ୍ୱରେ, ଜଗନ୍ନାଥଙ୍କ ସାହିତ୍ୟରେ, ପୁରାଣରେ ଆପଣ ତ ତାକୁ ଅଧ୍ୟୟନ କରିଛନ୍ତି, କ'ଣ ରହିଛି ସେ ବାର୍ତ୍ତା? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧର୍ମ, ମୋହଠାରେ ଠୁଳ ମୁହିଁ ଜଗତର ନାଥରେ ପିଲେ ମୁହିଁ ଜଗତର ନାଥ। କାଳିଆ ସାନ୍ତା ଆମର କାଳ କାଳ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର କଲିଯୁଗର ଧାମ, ଏ ପବିତ୍ର ପାବନ ଧାମ, ମୁକ୍ତିର ଧାମ। ଏ ଧାମରେ କାଳ କାଳ ଯୁଗ ଯୁଗ ଧରି କାଳିଆ ସାନ୍ତ ଦାରବି ତନୁ ଧାରଣ କରି ସମଗ୍ର ମାନବ ବିଶ୍ୱ ସମାଜରେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ସେ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି, ଆଉ କିଛି କରୁନାହାନ୍ତି। ତାଙ୍କର ଚାଲି ଚଳଣି, ଖାଇବା ପିଇବା, ଶୋଇବା ରହିବା, ବସିବା ଉଠିବା, ଜାନି ଯାତ୍ରା ପର୍ବ ପର୍ବାଣି ଉତ୍ସବକୁ ତାଙ୍କୁ ଯଦି ଆମେ ଅନୁଧ୍ୟାନ କରିବା, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ କାଳ କାଳ ଧରି ମହାପ୍ରଭୁ ଲୀଳା କରିଛନ୍ତି। କେତେବେଳେ ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିବା ପାଇଁ ହିରଣ୍ୟକଶ୍ୟପ ଧାରଣ କରି ବିଧାରଣ କରି ନୃସିଂହ ରୂପ ଧାରଣ କରିଛନ୍ତି, ରାମଲୀଳା କରିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ନାମରେ ସଂସାରରେ ମର୍ଯ୍ୟାଦା ସ୍ଥାପନ କରିଛନ୍ତି, ଲୀଳା ପୁରୁଷୋତ୍ତମ ରୂପରେ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ସ୍ୱୟଂ ଲୀଳା କରି ଭାବ ସୃଷ୍ଟି କରିଛନ୍ତି। କଳିଯୁଗରେ ଦେବତା କିଏ, କଳିଯୁଗରେ ପ୍ରଭୁ କିଏ, ଈଶ୍ୱର କିଏ? ଏ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଏ ସଂସାରରୁ ମୋକ୍ଷ ଲାଭ କିପରି କରିବ? ମହାପ୍ରଭୁ ନିଜେ କାଳ କାଳ ଧରି ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରୌ ଶଙ୍ଖ ମଧ୍ୟେ ସତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେଦ ଚତୁର୍ଦ୍ଧା ମୂରତି। ଏ ପାବନ କ୍ଷେତ୍ରରେ ଦାରବି ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଆଉ ଏ ମାନବୀୟ ଲୀଳା କରୁ କରୁ ତାଙ୍କ ପାଖରେ ଜାତିର କିଛି ବିଭେଦ ନାହିଁ,
ଜାତିର ଶବ୍ଦର ଶବ୍ଦର ଅର୍ଥ କ'ଣ? ବର୍ଣ୍ଣ ଅଛି, ଭଗବାନ ଚତୁର୍ବର୍ଣ୍ଣକୁ ସୃଷ୍ଟି କରିଛନ୍ତି ଗୀତାର କହିଛନ୍ତି, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର। ଇଏ ଚତୁର୍ବର୍ଣ୍ଣ ସଂସାର ତଳେ ସୃଷ୍ଟି ହେଉଛି, ଅନେକ ବିହନ ସୃଷ୍ଟି ହେଉଛି। କିନ୍ତୁ ଏକଥା ସତ, ସାରା ଭାରତରେ ହିନ୍ଦୁମାନଙ୍କ ମଧ୍ୟରେ ଉଚ୍ଚ ଜାତି ନୀଚ ଜାତି ସବର୍ଣ୍ଣ ଅସବର୍ଣ୍ଣ ଆମେମାନେ ହିଁ କରିଛେ। ଏହା ସନାତନ ଧର୍ମର ବାଣୀ ନୁହେଁ। ଯଦି ସନାତନ ଧର୍ମର ବାଣୀ ହେଇଥାନ୍ତା, ଜଗନ୍ନାଥ ମନ୍ଦିର ହେଉଛନ୍ତି ଉତ୍କଳୀୟ ସଂସ୍କୃତି ପରମ୍ପରା ଦୈନନ୍ଦିନ ଜୀବନଯାପନର ପ୍ରଥମ ସାକ୍ଷୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଏ ଜାତି ଜଗନ୍ନାଥଙ୍କ ଛଡ଼ା ଜାତିର କୌଣସି ମୂଲ୍ୟବୋଧ ନାହିଁ। ଆପଣ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ, ସମଗ୍ର ବିଶ୍ୱ ଦରବାରରେ, ଭାରତବର୍ଷରେ ଯେତେ ମନ୍ଦିରମାନ ରହିଛି ସେଠି କେଉଁମାନେ ସେବା କରନ୍ତି? ସେବା ବ୍ରାହ୍ମଣମାନେ ହିଁ କରନ୍ତି। କେବଳ ବ୍ରାହ୍ମଣମାନେ ସେବା କରିବାର ନଜରୀ ରହିଛି। ଆପଣ ପାବନ କ୍ଷେତ୍ର ଜଗନ୍ନାଥଙ୍କ ଧାମକୁ ଦେଖନ୍ତୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଭୋଇଠାରୁ ଆରମ୍ଭ କରି ଭଣ୍ଡାରୀ ନାପିତ ଠାରୁ ଆରମ୍ଭ କରି ଚଷାଠୁ ଆରମ୍ଭ କରି ଶୂଦ୍ରଠୁ ଆରମ୍ଭ କରି ସାମନ୍ତଙ୍କ ପର୍ଯ୍ୟନ୍ତ, ବ୍ରାହ୍ମଣ ସାମନ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେବା ରହିଛି। ସ୍ୱ ସ୍ୱ ସ୍ଥାନରେ ସମସ୍ତେ ମହାନ ଅଟନ୍ତି। ଯିଏ କୋଠ ସ୍ୱ ଆସିଆ ମହାପ୍ରଭୁ ତଳେ ପହଣ୍ଡି ବିଜୟ ହୋଇକରି ଆସିବେ, ରତ୍ନ ସିଂହାସନ ଉପରୁ ରଥକୁ ଚଢ଼ିବେ, ରଥରୁ ଓହ୍ଲେଇବେ, ଆରବ ମଣ୍ଡପକୁ ଯିବେ, ଏ ଯେଉଁ ଚାର ବନ୍ଧା ଯାଏ ତାଙ୍କର ଯାନ, ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା, ସେଇ ଚାର ମାଳ ହେଉଛି ତାଙ୍କର ପଥ। ଆପଣ ଯେଉଁ କଥା କହୁଛନ୍ତି, ଖାଲି ଭକ୍ତମାନେ ନୁହେଁ, ମହାପ୍ରଭୁଙ୍କର ଯେଉଁ ସେବା ରହିଛି ସେ ସେବାରେ ବ୍ରାହ୍ମଣ ଠାରୁ ଶୂଦ୍ର ପର୍ଯ୍ୟନ୍ତ ସମସ୍ତଙ୍କର ସେବା ରହିଛି, ଏବଂ ପ୍ରତ୍ୟେକ ସେବା କ୍ଷେତ୍ରରେ ସମସ୍ତେ ମହାନ ଅଟନ୍ତି। ଯେମିତି ଆଉ କ'ଣ କ'ଣ ସେବା ରହିଛି ଯେଉଁଥିରେ ଆମ ସମାଜରେ ତଥାକଥିତ ଭାବରେ ଯେଉଁମାନଙ୍କୁ କୁହାଯାଉଛି ହିନ୍ଦୁ ବ୍ୟବସ୍ଥାରେ ଇଏ ଟିକେ କମ୍ ଜାତିର ଲୋକ, ନୀଚ ଜାତିର ଲୋକ, କିନ୍ତୁ ମହାପ୍ରଭୁଙ୍କ ପାଖରେ ସେ ପ୍ରିୟ, ଏମିତି କେମିତି କ'ଣ କ'ଣ ଉଦାହରଣ ଅଛି? ଇଏ ଏକ ଦୁର୍ବଳ ମାନସିକତାର କଥା ପ୍ରସଙ୍ଗ ଅଟେ। ଜଣେ ବ୍ୟକ୍ତି ସେ ତାର ଭେଦଭାବ ସୃଷ୍ଟି କରିବ, ସେ ହାରି ସନାତନ ଧର୍ମର ଯିଏ ଆମର ଜାଣନ୍ତି, ଆମର ପୁରୀ ଭାଷାରେ ଯିଏ ମେହେନ୍ତରାଣୀ ଯିଏ ଦାଣ୍ଡ ସଫା କରନ୍ତି, ସନାତନ ଧର୍ମ ତାଙ୍କୁ ମହାରାଣୀ ବୋଲି ସମ୍ବୋଧନ କରେ। ତାକୁ ଡାକେ, ଏ ମହାରାଣୀ କୁଆଡ଼େ ଗଲ ବୋଲି ଆସିକିରି ଅଳିଆ ନେଇଯାଅ, ମହାରାଣୀ ବୋଲି ତାକୁ ସମ୍ବୋଧନ କରେ। ଆଜି ପର୍ଯ୍ୟନ୍ତ ସେ ବାକ୍ୟ ସେ ଶବ୍ଦ ମଧ୍ୟ ପ୍ରୟୋଗ ହେଉଛି। ଗୋଟେ ମହାରାଣୀ କହିବା ସନାତନ ଧର୍ମରେ, ଯେଉଁମାନେ ଜାତି ପ୍ରଥା ଉପରେ କଥା କହୁଛନ୍ତି ଯେ ଭୋଇ ଇଏ ଦାସିଆ ବାହୁରି ଆସିଥିଲା, ପ୍ରତିବନ୍ଧକ ଅଛି, ସ୍ଥାନ ଅଛି, କିଏ କେଉଁଠି ଯାଇକି ପହଞ୍ଚିବେ, ରଜାଙ୍କର ସେବା ଅଛି, ରଜା ତାଙ୍କର ସେବା କରିବେ। ତା ଅର୍ଥ ନୁହେଁ ରଜା ଯାଇକି ସେଠି ଷୋଡ଼ଶ ଉପଚାର ପୂଜା କରିବେ। ଆଜ୍ଞା, ଯାହାର ଯେଉଁ ବିଭାଗ, ଯାହାର ଯେଉଁ ନୀତି, କୋଠ ସୁଆସିଆ ଅଛି, ସିଏ ଯାଇକିରି ମହାପ୍ରଭୁଙ୍କର ଭୋଇମାନେ ସୁଆସିଆମାନେ ମହାପ୍ରଭୁଙ୍କର ଚାର ପ୍ରସ୍ତୁତ କରିବେ, ରତ୍ନ ସିଂହାସନ ଉପରେ ଛିଡ଼ା ହେଇକିରି, ନହେଲେ ମହାପ୍ରଭୁ ଆସିବେ କେମିତି? ଯେଉଁଠି ବ୍ରାହ୍ମଣ ଯାଇପାରୁନି, ଯେଉଁଠି ବ୍ରାହ୍ମଣ ଯାଇପାରୁନି ସେଠି। ଆଉ ଗୋଟେ ବିଷୟ ମୁଁ ପଚାରିବି ଆପଣଙ୍କୁ, ପ୍ରସଙ୍ଗରୁ ଟିକେ ବାହାରକୁ ଆମେ ଯାଇପାରନ୍ତି, ଓଡ଼ିଶା ସାରା ଗୋଟିଏ ବିଭିନ୍ନ ଧର୍ମର ଲୋକ ଏଠି ପୂଜା ପଦ୍ଧତି ଆପଣେଇବାର କୌଣସି ଆପତ୍ତି ନାହିଁ, ସମ୍ବିଧାନ ଅଧିକାର ଦେଇଛି। ଆମେ ଓଡ଼ିଶାର ବିଶେଷ କରିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠି ଅନ୍ୟ ଧର୍ମର ଲୋକ ଧର୍ମ ପ୍ରଚାର କରିବା ପାଇଁ ଆସୁଛନ୍ତି, ସେଠି ଲୋକମାନଙ୍କୁ ବୁଝାଉଛନ୍ତି ହିନ୍ଦୁ ଧର୍ମଟା ଏମିତିଆ ଜାଗା ଯେଉଁଠି ବାଛ ବିଚାର ଅଛି, ବିଭେଦ ଅଛି, ତେଣୁ ଯେଉଁଠି ବିଭେଦ ଅଛି, ଯେଉଁଠି ତୁମକୁ ନୀଚ କରିକି ଦେଖାଯାଉଛି, ସେ ଜାଗାରେ ତୁମେ କାହିଁକି ରହୁଛ? ଇଏ ଯେଉଁ ମହାପ୍ରଭୁଙ୍କର ଯେଉଁମାନେ ଅନନ୍ୟ ସନ୍ତାନ, ଯେଉଁମାନେ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ତ କିଛି ବାର୍ତ୍ତା ଅଛି। ବଡ଼ ଗଭୀର କଷ୍ଟଦାୟକ ପ୍ରଶ୍ନ ଇଏ, ଯେଉଁ ଅନ୍ୟ ବ୍ରାଜକମାନେ ଆସୁଛନ୍ତି ଧର୍ମର, ଆମେ ମଧ୍ୟ ସମଗ୍ର ସାବରପଲ୍ଲୀ, ଆପଣ ସାବର ଶ୍ରୀକ୍ଷେତ୍ର ଦେଖିଛନ୍ତି, କୋରାପୁଟରେ ମୋର ପିତୃପଣ୍ଡିତ ସଦାସର ସମା ତାର ନାମକରଣ କରିଥିଲେ ସାବର ଶ୍ରୀକ୍ଷେତ୍ର। ଗୋଟିଏ ଜଗନ୍ନାଥ ମୂର୍ତ୍ତି ଗୋଟିଏ ଏକ୍ଜିବିସନ୍ ହେଉଥାଏ ଡି ଏ ଭି କଲେଜରେ, ଏବଂ ଗୋଟିଏ ଜଗନ୍ନାଥଙ୍କ ବିଗ୍ରହ ସେଠି ଥୁଆ ହେଇଥାନ୍ତି। ଗୋଟିଏ ବହୁତ ପୁରୁଣା ଆଦିବାସୀ ବୁଢ଼ୀ, ସିଏ ଆସି କହିଲା ମୋ ପୁଅକୁ ମୁଁ ଖାଇବାକୁ ଦେବି, ଏବଂ ସେଠି
पंतमासं पाकु खबर गला कन्फरेन्स चली समग्र भारत सनातन धर्म धर्मशास्त्र विभाग गोटे महान अधिवेशन चली अल इंडिया लेवल एवं पंतमास से आसी पहुँचले अली ये तार शुणिले महाप्रभु पाक छाड़ीदे सी महाप्रभु कोणे धरी ता अंटी टाणे जो साबर पद्धति जो विचारधारा से अनुसार खाइबा को देला जहार परिणति आज साबर श्रीक्षेत्र नाम परिचित हो आपणकर जाति भेद आमे ही सृष्टि कर सनातन धर्म केवे कहिनी जे ये ब्राह्मण बड़ ये क्षत्रिय ये शूद्र सान से भोई छान ये भेदभाव सृष्टि वर्ण सृष्टि करहन सृष्टि करोटा हजार चौदह चाउल कौटा पद्मकेशरी चाउल कौटा उषुना चाउल कौटा भल गेड़ी बैगण कौटा कंटे बैगण मनुष्य से ता भितर जाति भेदर कौन जाति नीच स्थानर जदि थांता जगन्नाथ महाप्रभुंकर नीति कांति सेवा पूजा ब्राह्मण पूजा करिवे अब्राह्मण पाणी देवे माने अब्राह्मणक प्राणी रे पाणी रे महाप्रभु जगन्नाथंकर पूजा जळुरे जेतबेले नौचे ब्राह्मण पाणी आपट से पाणी दबो ता माने से ब्राह्मण सेवक नहे ब्राह्मण सेवक नहे से कुंड पाणी दबो से पानी जितने थोई दब तापर आउ थे छुई दब से पानी मारा आईज मो कथा बुझे तो आप पानी आपटौं ब्राह्मण सेवक नुहत तेणु जो विषय है महाप्रभुंकर जो मनीष जाति को महाबार्ता रही आमे ओडिया माने महाप्रभुंकर आमर इष्ट देवता जो ओडिशार परिप्रेक्षी आपण हिंदू समाज को सनातन संस्कृति रे विश्वास करुथिबा लोकंकु सनातन संस्कृति रे तथाकथित उच्च आउच नीच ना रे विभेद सृष्टि करिबा पई आसुथिबा अन्य धर्म ब्राजक माने जो कथा बुझौछन्ति ये समस्तंकु महाप्रभुंक श्रीक्षेत्र रु ठिया हेकि श्रीमंदिर रो पृष्ठभूमि रे देखिकि सेमानंकु आपण कोन कहिबा पई चाहिबे समस्तंकु ये सनातन धर्म काल काल जुग जुग धरी ये धर्म चंद्र सूर्य जो पर्यंत उदय होती तार प्रतीक होती सकल शक्तिर आधार भगवान सूर्य नारायण जहां जाति भेद भेद बड़ सान ज्ञान एवं तदविष्णु परम पदकम सदा पश्यन्ति सूरयो दिवीवं चक्षुरादत महाप्रभुंकर जो अपूर्व नेत्र समस्त भारतीय सन जो माने विश्वरे धर्म प्रचारक गण माने भारतीय संस्कृतिर धर्म प्रचारक गण माने आज गोष्ठीवाद संघवाद आमको ही आज ये स्तर को आनी जहाँफल आज मुझे अनुष्ठान मोर दर्शन रे लोक जाओ आज मोर मोर दर्शन समस्त दर्शन भिन्न ही पारे अनेक रूप रूपाय विष्णवे प्रभ विष्णवे अनेक रूप से भागवत से कहले विष्णु किए जनंकु विष्णु प्रायमणे नमई ताहांक चरणे जनता जनार्दन उचन्ति सख्यात विष्णुमय प्रतिमा अटन्ति ममैवांसं जीवलोके जीवभूत सनातनः से हाई जगन्नाथ महाप्रभु कहते जाति रे एपरी कौठी जात्रा नहीं एपरी कौठी नियम नाई जे सनातन धर्म रे स्वयं महाप्रभु परम ब्रह्म रथारूढ़ होई अगणित भक्त मानु ब्राह्मण क्षत्रिय वैश्य शूद्र अंग्रेज बौद्ध जैन स्मार्त बौद्ध सन्यास ए समस्तंकु उद्धार करिवे समस्तंक एवं तंकर नेत्र से अपूर्व नेत्र कौन सी सीमा ना असीम नेत्र से सूर्य को अनेबे सूर्य मत जपरी पड़ुंट आपण को मध्य पड़े तेणु जाति भेद आम सृष्टि करुचे संघ सृष्टि करुचे नानादि प्रकार शास्त्र आम विभिन्न प्रकार स्वकल्पित विचारधारा को मानव समाज उपर आम रखुचे जहाँ फल जाति भेद सृष्टि ए जाति भेद जदि जदि सृष्टि था ये सब ये गोटे चेन ये गोटे चेन रे बंधाई ये समस्त सनातन धर्म सूत्र ने से चेन को जदि आम छिड़ेदबा तेरे आज्ञा सब छिड़ी आज आम ताकू आम नजर करें आज मुझे गोटे जड़े शंकरपंथी मुझे आप जड़े गोटे साधारण कथा आप देखते जड़े परम वैष्णव को आपण भगवान शिवंकर प्रसाद खाइबा को दिं से खाइबे मुण मान पचारे परम शैव आपण को विष्णुंर गोपाल प्रसाद प्रसाद आपण को दिहला जड़े शैव खाइबनी किंतु किंतु ओडिशा रे
ତ ଲିଙ୍ଗରାଜକୁ ହରିହର କରିକି ପୂଜା କରାଉ। ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଏ ଭିତରେ ଦେଖନ୍ତୁ, ଭଗବାନ କହିଛନ୍ତି ଯେ ମୁଁ ତୁ ବିଷ୍ଣୁ ଭକ୍ତ ଶିବ ଭକ୍ତ, ବିଷ୍ଣୁଙ୍କର ପ୍ରସାଦ ତୁ ପାଇବୁନି କହିଛନ୍ତି ଭଗବାନ। କେଉଁ ଶାସ୍ତ୍ରରେ ଲେଖା ଅଛି ନା? କିନ୍ତୁ ଏ ଭେଦଭାବକୁ ବିଚାର କରି ମହାପ୍ରଭୁ ଭାରି ଚାଲା କରନ୍ତି। କାଳିଆ ଶାନ୍ତଙ୍କୁ ଆପଣ ଭାବନ୍ତୁନି, ସେ ଗୋଟେ ଦାରବୀ ପ୍ରତିମା, ଏ ପୂଜା ପାଠ ହେଉଛି, ଘଣ୍ଟ ବାଜୁଛି, ମୃଦଙ୍ଗ ବାଜୁଛି, ରଥ ନା ଜୀବନ୍ତ ପ୍ରତିମା, ତାଙ୍କ ଦେହରେ ସ୍ପନ୍ଦନ ସୃଷ୍ଟି ହୁଏ, ଗାଧେଇ ପଡ଼ିଲେ ଜ୍ୱର ହେଇଯାଏ, ଥଣ୍ଡା ପଡ଼ିଲେ ଶୀତ ଲାଗେ, ଗରମ ଲାଗିଲେ ଚନ୍ଦନ ଲାଗି ହୁଅନ୍ତି, ଜୀବନ୍ତ ପ୍ରତିମା। ତାଙ୍କ ପ୍ରସାଦ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜଣେ ସନାତନ ଧର ଜଗନ୍ନାଥ ପ୍ରେମୀଙ୍କୁ ଆପଣ ଟେଷ୍ଟ କରିବେ। କିପରି ଟେଷ୍ଟ କରିବେ? ଆପଣ ଗୋଟିଏ ପତର ପକାଇଦେବେ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର କଙ୍ଗାଳ ଚଣ୍ଡାଳ ଶ୍ୱାନ ଗୋମାତା ସମସ୍ତେ ଗୋଟିଏ ପତ୍ରରେ ବସି ଯଦି ଉଚ୍ଛିଷ୍ଟ କରୁଥିବେ, ସେ ପତ୍ର ଯଦି ତୁ ଖାଇବୁ, ତୁ ସନାତନୀ ଧର୍ମୀ ହେବୁ। ଯେମିତି କୁହାଯାଏ ଯେ ଆନନ୍ଦ ବଜାରରେ ବ୍ରାହ୍ମଣ ହାତୁ ଚଣ୍ଡାଳ ଛଡ଼େଇ ଖାଇବ, ଇଏ ବଳରାମ ଦାସ ଲେଖିଛନ୍ତି। ହଁ ହଁ, ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ହରି କୈବଲ୍ୟାସୀ, ସେ ମହାପ୍ରସାଦ ଷଡ଼ଙ୍ଗ ସଂସ୍କାର ହେଇ ଭାରତୀୟ ସଂସ୍କୃତିରେ ଏପରି କୌଣସିଟି ସ୍ଥାନ ନାହିଁ ଯେଉଁ ସ୍ଥାନରେ ବ୍ରହ୍ମ ଅନ୍ନ କୈବଲ୍ୟତ୍ୱକୁ ପ୍ରାପ୍ତ ହୋଇଥାଏ, ଅନ୍ନ ବ୍ରହ୍ମମୟ ହୋଇଥାଏ, ଅନ୍ୟ ପ୍ରତିଷ୍ଠିତମ ବ୍ରହ୍ମ, ଅନ୍ନଟା ସେଠି କ'ଣ ହେଉଛି, କୈବଲ୍ୟ ହେଉଛି, କୈବଲ୍ୟ ଲେ ଲୁପିନି। ସେ କୈବଲ୍ୟ ପାଇବା ପାଇଁ ଏଠି ଆଦ୍ୟାଶକ୍ତି ମା ଭଗବତୀ କୈବଲ୍ୟ ଲେ ଲୁପିନି, ସ୍ୱୟଂ ଭଗବତୀ ମା ବିମଳା ସେ ମହାପ୍ରସାଦ ପ୍ରସାଦ ଯେତେବେଳେ ସମର୍ପଣ ହେଇଯାଏ ସେ କୈବଲ୍ୟ ହେଇଯାଏ, ଏବଂ ଚନ୍ଦ୍ରାୟଣ ବ୍ରତରେ ମଧ୍ୟ ଆପଣ କୈବଲ୍ୟ ପ୍ରାପ୍ତ ହେବେ। ଆମର ଓଡ଼ିଆ ସଂସ୍କୃତିରେ ଅଛି ଯେ ଜୀବ ଯେତେବେଳେ ମନୁଷ୍ୟ ଯେତେବେଳେ ଆସିଛି ଜୀବ ନା, ଇଏ ତ ରହିବନି, ତେଣୁ ଜୀବ ଗଲାବେଳେ ନିର୍ମାଲ୍ୟ ପାଣି, ବ୍ରାହ୍ମଣ ହେଉ କ୍ଷତ୍ରିୟ ହେଉ ବୈଶ୍ୟ ହେଉ ଶୂଦ୍ର ହେଉ, ଭେଦ ଭାବ ଛୁଆଁ ଛୁଇଁ ତା ଭିତରେ କିଛି ନାହିଁ, ବ୍ରାହ୍ମାଡ଼ି ବାଉରି ଗନ୍ଧ କୋଲ ଯାହାଙ୍କୁ ଆପଣ ଛୋଟ ବୋଲି କହୁଛନ୍ତି, ଯେଉଁମାନେ ସମାଜର ସେବକ ଅଟନ୍ତି ସେମାନେ ସେବା କରୁଛନ୍ତି ବୋଲି ଆମେ ଚଳୁଛେ, ଭୋଇ ଭାଇ ଆମର ଗଛରେ ଚଢ଼ି ନଡ଼ିଆ ତୋଳୁଛନ୍ତି ବୋଲି ଆମେ ନଡ଼ିଆ ଖାଉଛେ, ନଡ଼ିଆ ଗଛ ଲଗାଇଦେଲେ ନଡ଼ିଆ ମାଙ୍କଡ଼ ଖାଇ ପଳେଇବ, ତେଣୁ ସେମାନେ ସେବକ। ପଦାଭ୍ୟାମ ଶୂଦ୍ର ଜାୟତ, ଭଗବାନ ନିଜେ ବ୍ରହ୍ମଣସ୍ୟ ମୁଖମାସିତ, ଭଗବାନଙ୍କର ବେଦରେ କହିଲେ ମୋର ପବି ମୋର ପରମ ମହା ବିରାଟ ପୁରୁଷଙ୍କର ମୁଖାରବିନ୍ଦରୁ ବ୍ରାହ୍ମଣ ଜାତ, ହାତ ହେଉଛି ଭୁଜରୁ କ୍ଷତ୍ରିୟ ଜାତ, ବ୍ରହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟକୃତ, ବୈଶ୍ୟ ମୋର ଉରରୁ ଜାତ, ମୋର ଉଦରରୁ ଜାତ, ପଦାଭ୍ୟାମ ଶୂଦ୍ର ଜାୟତ, ମୋ ପାଦରୁ ଶୂଦ୍ର ଜାତ ହୋଇଛନ୍ତି। ଆପଣ ଶୂଦ୍ର ବୋଲି ଯାହାକୁ କହୁଛନ୍ତି, ଯଦି ପାଦ ଯଦି ଆମର ସେବା ନ କରିବ ଆମେ ମହାପ୍ରଭୁଙ୍କୁ ଆସି ଦର୍ଶନ କରିପାରିବା ତ? ଆମେ ସଂସାରରୁ ବ୍ୟତିକ୍ରମ କରିବା ଦୁଃଖ ହିଁ ପାଇବା, ଚିରନ୍ତନ ଆନନ୍ଦ ମିଳିବ ନାହିଁ, ଏବଂ ସେଇ ଆନନ୍ଦ ଏବଂ ସେ ବିଚାରଧାରା, ସେଥିପାଇଁ ମହାପ୍ରଭୁ ସର୍ବଧର୍ମାନ୍ ପରିତ୍ୟେଜମ୍ ମାମେକମ୍ ଶରଣମ୍ ବ୍ରଜ, ଭଗବାନ ଯେଉଁଠି କହିଛନ୍ତି ଏ କଥା, ସେ କଥାକୁ ଆମେ ଅନୁକରଣ ନ କରି ଆପଣ କିଏ ମୁଁ କିଏ ସିଏ କିଏ ସିଏ କିଏ କିଏ ସେବା। ନିଶ୍ଚିତ ଭାବରେ ଆପଣ ଯେଉଁ ବିଷୟ ଆମକୁ ପ୍ରାଞ୍ଜଳ ଭାବରେ ବୁଝାଇଲେ ଆମ ଦର୍ଶକମାନଙ୍କୁ, ପୁରା ମାନବ ଜାତି ସମସ୍ତେ ସନାତନ ଧର୍ମରେ ବିଶ୍ୱାସ କରୁଥିବା ଯେ କେହି ଲୋକ ମହାପ୍ରଭୁଙ୍କ ଦରବାରରେ ଯେମିତି ମଣିଷର ଶରୀର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଳିଆ ଏଠି ଜାତିଭେଦର ସ୍ଥାନ ନାହିଁ। ଆଜି ବିଶ୍ୱରେ ଆମେରିକା ସବୁଠୁ ପୁରୁଣା ଗଣତନ୍ତ୍ର, ଭାରତ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର, ଆ ଭିତରେ ଯେତିକି ତତ୍ତ୍ୱ ନାହିଁ ତାଠୁ ଅଧିକା ପ୍ରାସଙ୍ଗିକ ହେଉଛି ଆମେରିକାରେ କଳା ଲୋକମାନଙ୍କୁ ଭୋଟ ଅଧିକାର ଦେବା ପାଇଁ ସେଠି ସଂଘର୍ଷ କରିବା ପାଇଁ ପଡ଼ିଲା। ସୋସାଇଟି ସେଠିକାର ସମାଜ କଳା ଗୋରା ନାଁରେ ବିଭାଜିତ ହୋଇଥିଲା, କିନ୍ତୁ ଓଡ଼ିଆ ଜାତିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଶଙ୍ଖ କ୍ଷେତ୍ରରେ କାହିଁ କେଉଁ ଅନାଦି ଅନନ୍ତ କାଳରୁ ଯେଉଁ ସେବା ଅଛି ସେଥିରେ ସବୁ ଜାତିର ଲୋକଙ୍କର ବ୍ରାହ୍ମଣଠୁ ନେଇକି ଯେଉଁ ତଥାକଥିତ ଜାତି ବ୍ୟବସ୍ଥାର ତଥାକଥିତ ଉଚ୍ଚ ନୀଚର ଭେଦଭାବ ନାହିଁ। ପଣ୍ଡିତ ରଥ ଶର୍ମା ଆମକୁ ପ୍ରାଞ୍ଜଳ ଭାବରେ ବୁଝାଇଲେ, ଆମେ
ପ୍ରତି ଏପିସୋଡ଼ରେ ଏମିତି ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇକି ଆସିବୁ ଆପଣଙ୍କ ସାମ୍ନାରେ ମହାପ୍ରଭୁଙ୍କ ମହାବାର୍ତ୍ତାର ଶ୍ରୀଯୁକ୍ତ ରଥ ଶର୍ମାଙ୍କ ଶ୍ରୀମୁଖରୁ ଶୁଣେଇବା ପାଇଁ ଚେଷ୍ଟା କରିବୁ। ଆଜି ବିଜୟ ଦିଅନ୍ତୁ, ପୁଣି ଆସନ୍ତା ଏପିସୋଡ଼ରେ ଦେଖା ହେବ ଆଉ ଏକ ପ୍ରସଙ୍ଗ ସହ। ଧନ୍ୟବାଦ।